ଆମେ ତ କରୋନାର ଯେଉଁକୁ ସଠିକ୍ ମୁକାବିଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଫଳତା ପାଇଛେ, ତେଣୁ ସେଥିରୁ ଆମେ ବିଚ୍ୟୁତ ହେବା ଉଚିତ ନୁହଁ। ସେ ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କର ବକ୍ତବ୍ୟ ଉପରେ ଯେଉଁ ତାଙ୍କର ଉତ୍ତର ରଖିଥିଲେ, ସେଥିରେ ମଧ୍ୟ ସେ କଥା ସେ କହିଛନ୍ତି, ରାଜ୍ୟବାସୀଙ୍କ ପାଖରେ କହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ତାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ କଥା DCP ଅଲରେଡ଼ି କହିସାରିଛନ୍ତି। ଆମେ ସମସ୍ତେ ସେଥିପ୍ରତି ସଚେତନ ରହିବା ଦରକାର। ଯେହେତୁ ପୁନର୍ବାର ବର୍ତ୍ତମାନ ମହାରାଷ୍ଟ୍ରରେ ଲକ୍ଡାଉନ୍ ଫେରିସାରିଛି, ଗୁଜୁରାଟରେ ଲକ୍ଡାଉନ୍ ଫେରିସାରିଛି, ନାଇଟ୍ କର୍ଫ୍ୟୁ ଅଲରେଡ଼ି ହୋଇସାରିଛି, ତେଣୁ ଆମେ ମଧ୍ୟ ସେ ସମ୍ପର୍କରେ ସଚେତନ ରହିବା ଦରକାର। ଆମର ବର୍ତ୍ତମାନ ଏଇଟା ଯଦିଓ ଆମର ଓଡ଼ିଶାରେ ଭୟାବହତା ନାହିଁ, ଆମେ ସଠିକ୍ ଭାବେ ମୁକାବିଲା କରିବାର ସଫଳ ହୋଇଛେ, କିନ୍ତୁ ତାକୁ କାଜୁଆଲି ମଧ୍ୟ ନେବା ଉଚିତ ନୁହଁ। ତାକୁ ସେଥିପାଇଁ ଆମେ ମଧ୍ୟ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ। ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ନୋଡାଲ୍ ଅଫିସରମାନେ ଯାଇକରି ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଉଛନ୍ତି। ମୁଁ ଯେତେବେଳେ ଜିଲ୍ଲା ଗସ୍ତମାନଙ୍କରେ ଯାଇଛି, ତାକୁ ମଧ୍ୟ ଦୃଢ଼ତାର ସହକାରେ କାର୍ଯ୍ୟକାରୀ କରାହେଉଛି, ତେଣୁ ସେ ସମ୍ପର୍କରେ ମୁଁ ଆଇ ଡୋଣ୍ଟ ଫିଲ୍ ଆଉ ବର୍ତ୍ତମାନ କିଛି ରିଭ୍ୟୁ ଦରକାର ପଡ଼ୁଛି। କିନ୍ତୁ ସେମିତି ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ଚିନ୍ତା କରାହେବ। ଆମେ ଯେଉଁ SOP ଦେଇଛୁ, ସେଇ SOP ଅନୁସାରେ ସେମାନେ କାର୍ଯ୍ୟକ୍ରମରେ ଅଛନ୍ତି। ମାସ୍କ ପିନ୍ଧା ହେଉଛି ସବୁ ସ୍କୁଲରେ, ଆପଣ ଯେକୌଣସି ଯିବେ, ତା'ପରେ ସୋସିଆଲ ଡିଷ୍ଟାନ୍ସ ଅଛି, ତା'ର କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରାହେଉଛି, ଏବଂ ସେ ଫଲୋ କରାହେବା ଫଳରେ ଆଜି ପର୍ଯ୍ୟନ୍ତ ସେପରି କିଛି ସମସ୍ୟା ଆମ ପାଖକୁ ଆସିଛି। କଥା ହେଉଛି ଯେତେବେଳେ କ'ଣ ଅବସ୍ଥା ଆସୁଛି, କ'ଣ ସମ୍ଭାବନା ଆସୁଛି, ତାକୁ ଦେଖିଲା ପରେ ସେ ସମ୍ପର୍କରେ ବିଚାର କରିବା ଉଚିତ ହେବ। ଏବେଠାରୁ କିଛି କହିବା ସେମିତି ଉଚିତ ହେବ ନାହିଁ, କିନ୍ତୁ ଡିପାର୍ଟମେଣ୍ଟ ଆଲର୍ଟ ଅଛି ଏବଂ ଆରମ୍ଭରୁ ଆମେ ଡେ 1ରୁ ୱେୟାର୍ ଆଲର୍ଟ।